ପ୍ରଥମ ଅଧ୍ୟାୟ, ଶ୍ଲୋକ 2। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବମାନିକ୍ୟ ଦୃଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଂୟମ୍ୟ ରାଜା ବଚନମବ୍ରବୀତ। ଅର୍ଥାତ୍ ସଞ୍ଜୟ କହିଲେ, ହେ ରାଜା, ବଜ୍ରବ୍ୟୂହରେ ସୁସଜ୍ଜିତ ପାଣ୍ଡବମାନଙ୍କର, ମାନେ ପାଣ୍ଡୁପୁତ୍ରମାନଙ୍କର ସୈନ୍ୟମାନଙ୍କୁ ଦେଖିଲା ପରେ ରାଜା ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟକୁ ଗଲେ ଏବଂ ନିମ୍ନମତେ କହିବାକୁ ଲାଗିଲେ। ଭାବାର୍ଥ, ଅର୍ଥାତ୍ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ଦୁର୍ଭାଗ୍ୟବଶତଃ ସେ ଦିବ୍ୟ ଦୃଷ୍ଟିରୁ ମଧ୍ୟ ବଞ୍ଚିତ ହୋଇଥିଲେ। ସେ କଥା ଭଲ ରକମ ଜାଣିଥିଲେ ଯେ ତାଙ୍କର ପୁତ୍ରଗଣ ମଧ୍ୟ ତାଙ୍କ ପରି ଧର୍ମନୀତି ସମ୍ବନ୍ଧରେ ଅନ୍ଧ ଅଟନ୍ତି ଏବଂ ସେ ଏକଥା ମଧ୍ୟ ନିଶ୍ଚିତ ଥିଲେ ଯେ ଧାର୍ମିକ ଥିଲେ ସେମାନେ କେବେ ହେଲେ ଆଜନ୍ମ ଧାର୍ମିକ ପାଣ୍ଡବମାନଙ୍କ ସହିତ ସନ୍ଧି କରିପାରିବେ ନାହିଁ। ତଥାପି ସେ ତୀର୍ଥସ୍ଥାନର ପ୍ରଭାବ ସମ୍ବନ୍ଧରେ ସନ୍ଦିହାନ ଥିଲେ। ସେ ଯେତେବେଳେ ସଞ୍ଜୟଙ୍କୁ ଯୁଦ୍ଧ କ୍ଷେତ୍ର ପଚାରିଲେ, ସେତେବେଳେ ସଞ୍ଜୟ ତାଙ୍କ ମନ କଥା ଜାଣିପାରିଲେ। ତେଣୁ ସେ ହତାଶ ହୋଇ ପଡ଼ିଥିବା ରାଜାଙ୍କୁ ଟିକିଏ ପ୍ରେରଣା ଦେବାକୁ ଇଚ୍ଛା କଲେ ଏବଂ ସେଥିପାଇଁ ତାଙ୍କୁ ଆଶ୍ୱାସନା ବାଣୀ ଶୁଣାଇ କହିଲେ, ତାଙ୍କର ପୁତ୍ରଗଣ ତୀର୍ଥସ୍ଥାନର ପ୍ରଭାବିତ ହୋଇ କେବେ ହେଲେ ସନ୍ଧି କରୁନାହାନ୍ତି। ତେଣୁ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହିଲେ, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟସଜ୍ଜା ଦେଖିଲା ପରେ ସଙ୍ଗେ ସଙ୍ଗେ ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ପ୍ରକୃତ ସ୍ଥିତି ସମ୍ପର୍କରେ ସୂଚିତ କଲେ। ଯଦିଓ ଦୁର୍ଯ୍ୟୋଧନକୁ ଏଠାରେ ରାଜା ବୋଲି କୁହାଯାଇଛି, ତଥାପି ସେ ଅବସ୍ଥାର ଗୁରୁତ୍ୱ ଯୋଗୁଁ ସେ ସେନାପତିଙ୍କ ନିକଟକୁ ଯାଇଥିଲେ। ତେଣୁ ସେ ଏକ ରାଜନୀତିଜ୍ଞ ହେବାକୁ ସମ୍ପୂର୍ଣ୍ଣ ଯୋଗ୍ୟ ଥିଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କର ଏକ କୂଟନୀତିଜ୍ଞ ଢାଙ୍ଗୁଣି, ଅର୍ଥାତ୍ ସେ ଜଣେ ଅତି କ୍ଷତଦକ୍ଷ କୂଟନୀତିଜ୍ଞ ବା ରାଜନୀତିକ ବୋଲି ଯାହା ବାହାରକୁ ଜଣାପଡ଼ୁଥିଲା, ତାଙ୍କର ଆଶଙ୍କାକୁ ଛପାଇ ପାରିଲେ ନାହିଁ। ପାଣ୍ଡବମାନଙ୍କର ସୈନ୍ୟସଜ୍ଜା ଦେଖି ସେ ଭୀତସନ୍ତ୍ରସ୍ତ ହୋଇପଡ଼ିଲେ, ଏହା ପରିଷ୍କାର ଭାବେ ଜଣାପଡ଼ୁଥିଲା।